ଓଡ଼ିଶାର ବେଷ୍ଟ ଡ୍ରାମେବାଜରେ ସରିଯାଇଛି ଅଡିସନ୍। ହଜାର ହଜାର ପ୍ରତିଯୋଗୀଙ୍କ ଭିତରୁ ସିଲେକ୍ସନ୍ ମାଧ୍ୟମରେ ଜଜେସ୍କୁ ସାମ୍ନା କରିଥିଲେ ଅନେକ ପ୍ରତିଯୋଗୀ। ଡାଇରେକ୍ଟଲି ସିଲେକ୍ସନ୍ ହୋଇଥିଲେ କିଛି, ପୁଣି ଫାଇନାଲ୍ ଫିଲ୍ଟରେସନ୍ ରାଉଣ୍ଡରେ ସେମାନଙ୍କ ଭିତରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। ଆଉ ଟପ୍ ସିକ୍ସଟିନ୍ କରିଥିଲେ ବାଜିମାତ ଯିବାକୁ ଗାଲା ରାଉଣ୍ଡକୁ। ସମସ୍ତଙ୍କ ମନରେ ଥିଲା ଗୋଟିଏ କଥା, ମୁଁ ବି ହୋଇପାରିବି ଓଡ଼ିଶାର ବେଷ୍ଟ ଡ୍ରାମେବାଜ। ପୁରା ପୁରୀ କଡ଼ା ଟକ୍କର, ସେମାନଙ୍କୁ ପୁରା ପୁରୀ ଆମ ଜଜେସ୍ ମାନେ ଏତେ ସୁନ୍ଦର ମୌକା ଦିଅନ୍ତି, ଯେଉଁ ମୌକାରେ ଆମ ଡ୍ରାମେବାଜ ମାନେ ନିଜକୁ ବେଷ୍ଟ ବୋଲି ପ୍ରୁଫ କରିଥାନ୍ତି। ଆଉ ସେତିକି ଡେଡିକେସନର ସହିତ ସମସ୍ତେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରନ୍ତି, ପରିଶେଷରେ କିଏ ପିନ୍ଧିବ ସେଇ ତା ଯାହାକୁ ସାରା ଓଡ଼ିଶା କହିବ ଓଡ଼ିଶାର ବେଷ୍ଟ ଡ୍ରାମେବାଜ। ଯୋଉ ଦର୍ଶକ ମାନେ ସିଜନ୍ ଟୁ କରିବା ପାଇଁ ବାଧ୍ୟ କରିଛନ୍ତି ସେମାନଙ୍କୁ ମଧ୍ୟ କହିବି, ଲାଷ୍ଟରେ ଯୋଉ ଆଙ୍କର ଆସୋସିଏଟ୍ ଥିଲେ ହୋଷ୍ଟ ହିସାବରେ ତମକୁ ବି ଗୋଟେ ଆୱାର୍ଡ ମିଳିଥିଲା, ଆମ ରାଇଟ୍? ୟେସ୍ ୟେସ୍। ତ ଦେଖିବା ଏଥର କେତେ କ'ଣ ଡ୍ରାମା ବନାଉଛନ୍ତି, କେତେ କ'ଣ ନାଟକ କରୁଛନ୍ତି, ଆଉ ତମକୁ କେତେ ହଇରାଣ କରୁଛନ୍ତି। ମତେ ନୁହଁ ହଇରାଣ, ମୁଁ ତ ହଇରାଣ ହେବି ହେବି, କିନ୍ତୁ ରିୟା ଯେମିତି ଗୋଟେ କଥା ମନେ ପକେଇଲ, ଆମର ଏଇ ଶୋକୁ ଆମର ଆୱାର୍ଡ ଶୋରେ ବେଷ୍ଟ ଶୋ ଆଣ୍ଡ ମୋତେ ବେଷ୍ଟ ଆଙ୍କର ଆୱାର୍ଡ ମିଳିଥିଲା। ଏଇ ବର୍ଷ ବି ତମେ ବି ଦେଖିବ ଆମ ଏଇ ଶୋ ମାଧ୍ୟମରେ, ଆମ ଡ୍ରାମେବାଜ ମାଧ୍ୟମରେ ଆମ ଦର୍ଶକ ଏତେ ଭଲ ପାଇବା ଦେବେ, ଯେଉଁଥିପାଇଁ ଏଇ ଶୋ ପୁଣି ଥରେ ହବ ନମ୍ବର ୱାନ୍। ୟେସ୍, ଯେଉଁମାନଙ୍କ ପାଇଁ ଆମର ଏଇ ଶୋ ଅଧୁରା, ଆମ ଡ୍ରାମେବାଜ ମାନେ ବି ଅଧୁରା, ସେଇ ତିନି ଜଣଙ୍କୁ ନିହାତି ଡାକିବା ଦରକାର। ତ ମୋ ହିସାବରେ ରିୟା, ଯାହାଙ୍କର ସ୍ମାଇଲ୍ ଦେଖିଲେ ଆମ ଡ୍ରାମେବାଜ ମାନେ ଫୁଲ୍ ଚାର୍ଜ ହେଇଯାଆନ୍ତି, ଆଉ ତାଙ୍କୁ ଲାଗେ କି ପରଫର୍ମାନ୍ସ ସାଇଟ୍ ହେଇଯାଉ, କିନ୍ତୁ ଏନର୍ଜି ତ ଏଇଠୁ ହିଁ ଆରମ୍ଭ ହୁଏ। ସେ ଆଉ କେହି ନୁହନ୍ତି କି ନନ୍ ଅଦର୍ ଦେନ୍ ପ୍ରିୟା ଚୌଧୁରୀ। ଆଣ୍ଡ ତାଙ୍କ ସହିତ ଆମର ସବୁବେଳେ ବିନ୍ଦାସ ମାନେ ପୁରା କୁହନ୍ତି ନା, ନିଜ ଭିତରୁ ସ୍ମାଇଲ୍ ବାହାର କରିକି ଦିଲ୍ ସେ କମ୍ପ୍ଲିମେଣ୍ଟ ଦିଅନ୍ତି, ଦିଲ୍ ସେ କମେଣ୍ଟ କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀତାମ ଦାସ। ଆଉ ଜଣେ ପର୍ସନାଲିଟି ଏମିତି ଆମ ସହିତ ଅଛନ୍ତି ଯାହାଙ୍କର ଅନ୍ବାଏସ୍ ଜଜ୍ମେଣ୍ଟ ପାଇଁ ତାଙ୍କୁ ବହୁତ ଆପ୍ରିସିଏସନ୍ କରାଯାଏ, ଆଉ ତା ସହିତ ସିଏ ପିଲାମାନଙ୍କୁ ଏକଦମ୍ ନିଜ ପୁଅ ଝିଅ ଭଳିଆ ହିଁ ବୁଝାନ୍ତି, ଏତେ ଭଲ ପାଇକି ଏତେ ସ୍ନେହ ଦେଇକି ଯେ ପିଲାମାନେ ଭୁଲି ଯାଆନ୍ତି କି ସିଏ ଜଣେ ଜଜ୍ ବୋଲି। ଆମ ସମସ୍ତଙ୍କ ପ୍ରିୟ ଦେବ ଭାଇ, ଜଜେସ୍ ମାନଙ୍କୁ ୱେଲକମ୍ କରିବା ଆମର ଏଇ ମଞ୍ଚକୁ। ଜଜେସ୍ ମାନଙ୍କୁ ଡାକି ସାରିଲା ପରେ ନା ମୋତେ ସିରିୟସ୍ଲି ଫିଲ୍ ହେଲା କି ଆମ ଷ୍ଟେଜ୍ ଏବେ ଟିକେ କମ୍ପ୍ଲିଟ୍ ଲାଗିଲା। ୟେସ୍, ଅଫକୋର୍ସ, ଆମ ବିନା ଷ୍ଟେଜ୍ ଅଧୁରା, ଡ୍ରାମେବାଜ ଶୋ ଅଧୁରା, ତମେ ଦୁଇ ଜଣ ଅଧୁରା, ଆମ ନଥିଲେ ତମମାନଙ୍କୁ 24 ଘଣ୍ଟା ସୁନ୍ଦର ଦେଖାଯାଉଛ, ସୁନ୍ଦର ଦିଶୁଛ, ଏତେ କମ୍ପ୍ଲିମେଣ୍ଟ ତମମାନଙ୍କୁ ଦେବ ଭାଇ ଆଉ ଶ୍ରୀତମଠୁ ମିଳିଲେ ହିଁ ତମକୁ ଲାଗିବ କି ତମେ ଯେଉଁ ଏତେ କଷ୍ଟ କରିକି 5 ଘଣ୍ଟା ତମେ ଆଉ 6 ଘଣ୍ଟା ସିଏ ମେକଅପ୍ ନେଇଛ, ତାର ପଇସାଟା ବସୁଲ। ବହୁତ ବଢ଼ିଆ। ତ ପ୍ରଥମେ କୁହନ୍ତୁ, ଆରମ୍ଭ ହେଇଯାଇଛି ଆମର ମାନେ ଆଜିର ହେଉଛି ଗାଲା ରାଉଣ୍ଡ, ତ ଏଇ ରାଉଣ୍ଡରେ ଆପଣଙ୍କୁ କେତେ ବଢ଼ିଆ ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଛି? ମୁଁ ଧନ୍ୟବାଦ ଦେବି ସମସ୍ତ ଦର୍ଶକଙ୍କୁ ଯିଏ ସେମାନେ ଏଲିଙ୍କୁ ବେଷ୍ଟ ଆଙ୍କର ରୂପେ ବାଛିଥିଲେ, ଆଉ ଆମର ଏଇ ଡ୍ରାମେବାଜକୁ ବେଷ୍ଟ ଶୋ ହିସାବରେ ନେଇଥିଲେ, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା କହିବି, ଆଉ ଏଇଥର ଏଇ ବର୍ଷ ବି ଏଇ ଶୋ କେବଳ ଆମମାନଙ୍କ ଚେଷ୍ଟା ନୁହଁ, ସମସ୍ତଙ୍କ ଚେଷ୍ଟାରେ ନିଶ୍ଚୟ ବେଷ୍ଟ ଶୋ ହବ। ଥ୍ୟାଙ୍କ ୟୁ, ବହୁତ ବହୁତ ବଢ଼ିଆ କଥା। ଆକ୍ଚୁଆଲି ମୁଁ ସତରେ ହେଉଛି ନର୍ଭସ୍ ଅଛି, କାରଣ ୱାନ୍ ଅଫ୍ ଦ ବେଷ୍ଟ ଶୋ ଡ୍ରାମେବା, ଯେଉଁଟାକି ଆମ ଜୋନର୍ର ଶୋ, କାରଣ ଡ୍ରାମା କରି କରିକି ଆମେ ଆସିକି ଫିଲ୍ମରେ ପହଞ୍ଚିଲୁ, ଫିଲ୍ମରୁ ଆକ୍ଟିଂରୁ ତା'ପରେ ହେଉଛି ଡାଇରେକ୍ଟର ହେଲୁ,
ତେଣୁ ନିଶ୍ଚିତ ଭାବରେ ଛୁଆମାନଙ୍କୁ ଦେଖିବାକୁ ଗୋଟେ ସୌଭାଗ୍ୟ ଆମକୁ ମିଳିବ। ଆଣ୍ଡ ଛୁଆମାନେ ଏତେ ସୁନ୍ଦର ଭାବରେ କରୁଛନ୍ତି, ଏତେ ବଢ଼ିଆ କରୁଛନ୍ତି, ତାଙ୍କଠାରୁ ଆମକୁ ମଧ୍ୟ କିଛି ଶିଖିବା ପାଇଁ ମିଳିବ। ତେଣୁ ବହୁତ ବଢ଼ିଆ, ନମ୍ବର ୱାନ୍ ଶୋ, ନମ୍ବର ୱାନ୍ ଆଙ୍କର, ତା ସହିତ ହେଉଛି ରିୟାଙ୍କ ସହିତ ଆଗରୁ ମଧ୍ୟ କାମ କରିଛି, ବହୁତ ବଢ଼ିଆ ତାଙ୍କର କମ୍ପୋଜିସନ୍, ଏତେ ବଢ଼ିଆ କବିତା କୁହନ୍ତି ମଝିରେ ମଝିରେ। ତେଣୁ ନିଶ୍ଚିତ ଭାବରେ ଆମ ଭିତରୁ ଯାହା ଇନପୁଟ୍ ଦେବା କଥା ଆମେମାନେ ଚେଷ୍ଟା କରିବୁ, ଏବଂ ଆମେ ଯାହା ଶିଖିଛୁ ପିଲାମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବୁ, ଏବଂ ତାଙ୍କ ଭିତରେ ଯାହା ସେମାନେ ଜାଣିଛନ୍ତି ତାକୁ ବାହାର କରି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ସୋ ଏବେ ଯେହେତୁ ଦୁଇ ଜଣ ଜଜେସ୍ ଆମ ପରେ ମାନେ ନିଜର ଫିଲିଙ୍ଗ ସେୟାର କରିସାରିଲେଣି, ଏବେ ଲାଷ୍ଟରେ ଆମର ପ୍ରିୟା ଏତେ ସୁନ୍ଦର ସୁନ୍ଦର ସ୍ମାଇଲ ଦେଇକି, ଯାହାକୁ ମୁଁ ଟିକେ ପୂର୍ବରୁ ଡାକିଥିଲି କି ସ୍ମାଇଲ ଦେଖିଲେ ଆମ ଡ୍ରାମେବାସ୍ ମାନେ ଚାର୍ଜ ଦେଇଯାଆନ୍ତି, ତ କ'ଣ କହିବେ ଆପଣ? ଲାଷ୍ଟ ଆମର ସହିତ ସିଜନ୍ ୱାନ୍ରେ ଥିଲେ ଆଣ୍ଡ ଆମେ ମାନେ ଏବେ ସିଜନ୍ ଟୁ ଗାଲା ରାଉଣ୍ଡରେ ଅଛୁ, ତ କ'ଣ କହିବେ ଆପଣ? ମୁଁ ଯେତିକି ହୋପ୍ଫୁଲ୍ ସେତିକି ଏକ୍ସାଇଟେଡ୍ ଆଣ୍ଡ ସେତିକି ନର୍ଭସ୍ ବି। ହୋପ୍ଫୁଲ୍ ଏଇଥିପାଇଁକା କାହିଁକିନା ନୂଆ ନୂଆ ପିଲାମାନେ ଆସିଛନ୍ତି, ଆମେ ଠିକ୍ସେ ତାଙ୍କୁ ଜାଣିନୁ ବି, ବଟ୍ ଏତିକି ହୋପ୍ ଅଛି କି ସେମାନେ ତାଙ୍କର ବେଷ୍ଟ ପର୍ଫର୍ମାନ୍ସ ଦିଅନ୍ତୁ, ବହୁତ ଭଲ କରନ୍ତୁ। ନର୍ଭସ୍ ଏଥିପାଇଁକା କାହିଁକି ଲୋକଙ୍କର ଡ୍ରାମେବାଜ୍ରୁ ଏକ୍ସପେକ୍ଟେସନ୍ସ ବହୁତ ଅଧିକ ଅଛି, ସୋ ସେଇ ଏକ୍ସପେକ୍ଟେସନ୍ସ ଲେଭେଲ୍କୁ ମ୍ୟାଚ୍ କଲା ଭଳିଆ ପର୍ଫର୍ମାନ୍ସ ଛୁଆଙ୍କର ଆଟ୍ଲିଷ୍ଟ ହେବା ଦରକାର ଆମ ପିଲାମାନଙ୍କର। ଆଣ୍ଡ ବାକି ତ ସୁପର ଏକ୍ସାଇଟେଡ୍ ଆମେ ସମସ୍ତେ ଛୁଆଙ୍କ ଯାତ୍ରା ଦେଖିବା ପାଇଁ। ଗୋଟେ କ୍ୱେଶ୍ଚିନ୍ ମୋ ମନ ଭିତରେ ଅଛି, ଯେମିତି ଲାଷ୍ଟ ସିଜନ୍ରେ ଏଇ ମଞ୍ଚରେ ଖାଲି ଭଲ ପାଇବାର ସବୁ ଏମିତି ଲଭ୍ ଏମିତି ଏକ୍ସାକ୍ଟଲି ମୟଙ୍କର ଜାଗା କେହି ନେଇପାରିବେନି, ଆଣ୍ଡ ମୟଙ୍କର ମୋର ଯେଉଁ ଭଲ ପାଇବା ଅଛି ଏଇଟା ସେଇଟା କେହି ଭାଙ୍ଗି ପାରିବେନି, ବିକଜ୍ ଏଭ୍ରି ୱାନ୍ ନୋଜ୍ କି ଆଜି ମୟଙ୍କ କେଉଁଠି ଅଛନ୍ତି, ମାନେ ଏମିତି କେଉଁ ଜାଗା ନାହିଁ ଯେଉଁଠି ମୟଙ୍କ ନାହାନ୍ତି। ଶୋ ହୋଷ୍ଟ କରିବାଠୁ ଆରମ୍ଭ କରିକି ନନ୍ ଫିକ୍ସନ୍ଠୁ ଆରମ୍ଭ କରିକି ସିରିଏଲ୍ଠୁ ଆରମ୍ଭ କରିକି ମୋତେ ଲାଗୁଛି ମୋଠୁ ଅଧିକ କାମ ସିଏ କରୁଛନ୍ତି, ମାନେ ତାଙ୍କର ଡେଟ୍ ଫିଟ୍ ନାହିଁ। ମୁଁ ଫ୍ରି ଘରେ ବସିଛି, ବଟ୍ ମୟଙ୍କର ଡେଟ୍ ନାହିଁ ଏବେ। ନଟ୍ ଏକ୍ସାକ୍ଟଲି ମାନେ ପ୍ରିୟା, ମୟଙ୍କ ଏମିତି ବହୁତ ଡ୍ରାମେବାଜ୍ ଅଛନ୍ତି ଲାଷ୍ଟ ସିଜନ୍ରେ, ଯେଉଁମାନେ ଆଜିକା ଡେଟ୍ରେ ଫିକ୍ସନ୍ ହଉ ନନ୍ ଫିକ୍ସନ୍ ବହୁତ ସାରା ମୁଭି ସିରିଏଲ୍ ଲାଇକ୍ ଏତେ ବିଜି, ସେମାନଙ୍କ ପାଖରେ ବିଲକୁଲ ବି ଡେଟ୍ ନାହିଁ। ଏକ୍ସାକ୍ଟଲି, ତ ଏଇ ସିଜନ୍ରେ ମୟଙ୍କ ରହିବେ କି ମୟଙ୍କ ଜାଗା ଆଉ କିଏ ନେବେ, ଯଦି ମୋତେ ସେମିତି କିଏ ମିଳିଲେ ତାହେଲେ ମୁଁ ତୁମକୁ ଇସାରା ଦେଇ କହିଦେବି। ଓହୋ, ମୁଁ ଚାହୁଁଛି ତମ ମନ କିଏ କିଣୁ। ଆଉ ଏଇଠି ନା ଏଇ ମଞ୍ଚରେ ଯେଉଁ ମାନେ ଲାଷ୍ଟ ସିଜନ୍ରେ ଆମେ ମାନେ ଗୋଟେ ଯୋଡ଼ି ଗୋଟେ ସୁଇଟ୍ ଲଭ୍ ଦେଖିଥିଲୁ, ଏଇ ସିଜନ୍ରେ ଆଉ ଗୋଟେ ଲଭ୍ ବି ଷ୍ଟାର୍ଟ ହଉ। ଥ୍ୟାଙ୍କ ୟୁ ଜଜେସ୍, ମୁଁ ଚାହିଁବି ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଥ୍ୟାଙ୍କ ୟୁ। କେବଳ ଆମେ ଦୁଇ ଜଣ ଅଛୁ, କିନ୍ତୁ ଏତେ ବଢ଼ିଆ ଆସନ ପଡ଼ିଛି ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ, ଏବଂ ଦୁଇଟା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଟିମ୍ ପଟାଖା ଆଣ୍ଡ ଟିମ୍ ଧମାକା। ତ ସେମାନଙ୍କର ଗ୍ଲିମ୍ପସ୍ରୁ ହିଁ ଜଣାପଡ଼ିବ କି ସେମାନେ କେତେ ଏନର୍ଜି ଆଉ କେତେ କନଫିଡେନ୍ସ ନେଇକି ଆପଣମାନଙ୍କ ପାଇଁ ଆସୁଛନ୍ତି। ସୋ ପ୍ଲିଜ୍ ପୁଟ୍ ୟୋର୍ ହ୍ୟାଣ୍ଡସ୍ ଟୁଗେଦର ଫର୍ ଟିମ୍ ପଟାଖା। ଜନେ ଆମ ତୁମେ ହେବୁ।
डुबा डुबा ओ रे साहिबा तो इतने सुंदर परफॉर्मेंस पूरा एकदम निया लोगे दे गले स्टेज रे सुन मैं इतने सुंदर परफॉर्मेंस जजेस मानु को केते इंप्रेस कला आमे भाबी नथुल जे से माने इतने सुंदर नाच करिवे तो से माने नाटक करके आस्तिले आमे त सिलेक्ट करथिलु से इतने सुंदर नाचिले तो बहुत भल लागिला तो कुनी कुनी पिला माने अछंती आगु देखा जो कोन करछंती थैंक यू प्रिया दी कुनी कुनी पिला माने एक्चुअली जहाँ भी करती भल लगे मैंने भल लगे देखापा सो मोर मन अच्छी मैंने आम जो आई होप कि एलियन रियात आम कुनी स्पेशली से जो झील को देख गोटे फ्लावर फ्लोरल ड्रेस पिंधिक से एज रे मैंने निजे खातरे भी खाई पार नी मत मो बो को कहवाक पड़ूगा तो ये आसिकीत बढ़िया अलरेडी ऑडिशन क्रॉस करके आज आसिकी गीत मन रखिकी एत सुंदर भाव में डांस कर पार देखिले जाओ जो देखिले बहुत खुशी लगुच एंड मल्टी टैलेंटेड आमर ड्रामेबाज माने आगुरु देख ज्ञान को देख बिछुआती को देख से सुपर बिछुआती तार कार कौन टेंशन था हेयर स्टाइल टेंशन से भाभी लगे प्रिया मैम कहीं मत देखु ना से मो हेयर को ऊपर को उठे दो से ना हां सही है देखो ओके डेफिनेटली एंड से बहुत बढ़िया लगला वेरी नाइस परफॉर्मेंस वेरी क्यूट परफॉर्मेंस वेरी नाइस श्रीतम भाई बहुत बढ़िया लगला कुनी कुनी छुआ माने एते बढ़िया भर डांस कले समस्त भितर गोटे रिदिम सेन्स अच्छी जदि डांस रे भल कर आरंभटा जब ये भल हो पार्टी आगु को निश्चित भाव बहुत भल हम एवं एमने ड्रामारे बहुत सुंदर करेंगे एवं गोटे नुआ इतिहास तैयारी करेंगे ये मंच में वाओ सो स्वीट बहुत बढ़िया थैंक यू जजेस सो फाइनली एबे एते सुंदर परफॉर्मेंस दे सला तुम टाइम आसी जाइए मैंने बसवाई निजर एत बढ़िया वेलकम पर आम वेट करूँ नेक्स्ट टीम के धमाल मचुचे स्टेज रे प्लीज जोरदार ताल रे आम को कहबू प्लीज जाइए निज निज जगार बस जातु थैंक यू जेहेतु आम लास्ट सीजन माने वन रे टीम पटाखा विनर है सो टीम जो धमाका अच्छी ना तो तार भी ग्यारंटी इनफैक्ट ये किसी भी हो पाए ए मंच किए केते बेले विनर हम से फिलहाल से मानू तो कह पूरा भगवान ही जानते तो से ही खुशी से एक्साइटेड है कि आम समस्त अच्छे कि नेक्स्ट टीम का ए धमाकेदार एंट्रीटा केमती हम तो गोटे जोरदार थाई सहित वेलकम कर टिके चाहे दिल होस गला उड़ी रे कोणे टिके चाहे दिल होस गला उड़ी रे कोळे की चुई दिल आट गला छिड़ी रे
माने धमाकेदार परफॉर्मेंस हेई गला नाही एवं प्रेमर अंगनबाड़ी कथा कहले कि मते लागिले कि माने अंगनबाड़ी रु प्रेम करबा सिखि जाई छुंती से बहुत किछि सिखि सालेनी रिया तमे देखिबो माने लास्ट सीजन को नै कि मोर एक्सपीरियंस कहूछि ए पिला माने प्रेम कोन दुनिया रे सब जनस को नै कि अंकर एते नॉलेज जे बेले बेले लागे कि गोटे गोटे पर एपिसोड पर आमे सम्मान को पखरु सिखिबा तथा अच्छा एटा खाली झलक थिले बाकी जहा जहा देखिबो किंतु एली मते जानी खुशी लागला जे तमे एपर्जंत प्रेम सिखिन नै नै मु प्रेम सिखि जे किंतु प्रेम एम अंगनवाड़ी रे सिखा जाय मु जान नथिली एबे धीरे धीरे मे मानक पखरु सिखु छी किंतु एमान कोठो आ हमें जहाँ भी सिखिबा को एक्सपेक्ट करू छु जा जा सिखिबा बाकी अछि सब किछि आगु को देखिबा किंतु वर्तमान सुनिबा कि श्रीतम भाई तमो को कमेंट देले कि कॉम्प्लीमेंट देले मु कहि परबिनी एमान को पई कोन कहिबे निसनर बहुत सुंदर डांस कले स्पेशली एपर जो दी जण जोड़ी थिले से दी जण पूरा छट्टी पिटे कि नाचुतिले माने अरे सॉरी गलेनी हाथ छोड़ दियो बहुत छाटी पिटे माने बढ़िया रिदिमिकाली डांस करते आउ समस्ते ओवरऑल समस्ते रिदिमिकाली हो डांस करते गोटे एक्टिंग रो मेजर पार्ट हो बॉडी भितर हो रिदिम थिबा दरकार से प्रथम आम डांस माध्यम देखा पाइलुजे से भितर केिदिम अच्छी से जानलु समस्ते बहुत सुंदर कले बढ़िया भाव में निजी प्रेजेन्ट कले ऑल द बेस्ट थैंक यू सो मच ओके सुप्रिया कौन कहे केमती लगे आमर एमानकर परफॉर्मेंस हाँ फर्स्ट ऑफ़ ऑल तो मैं को चिन्ह पड़नी कि ये सब ऑडिशन रे किए आसते कौन आसते बिकज समस्त मायूस है कि बहुत टेन्स डे आसते ऑडिशन रे सिलेक्ट हे कि नए एंड आज सिलेक्ट है जो ये एक्टिवनेसटा एक्चुअली देखा मिलूँ समस्त एत बढ़िया स्पोर्टिवली स्माइल करी पूरा फॉर्म रे रही कि गीत को एंजॉय करके डांस करते तो मुझ एटलीस्ट रिल तुम जमी कहल कि तुम रिलेट कर पार्च मु रिलेट कर पार्चे कि लास्ट टाइम रो ड्रामेबाज मानक ठो एम माने भी किछि कम बाहर थैंक यू ते भाई प्रथम मत गोटे कथा खुशी लगुच पिला मैंने ऑडिशन मैं नाटक ऑडिशन देखिए टी आस तो मुझे विश्वास कर पारे से सुंदर नाची भी पार्टी तो मुझे जस्ट प्रिया सा कथबार्ता होती यही पिला मैंने जे यही पिला माने आमे जाकू बाछितिलु ऑडिशन नाटक माध्यम रे से नाटक करबा देखि से माने नाची बोले हम विश्वास नथिला तो देखि खुशी लागला जाउ से माने नाची पारचोंती सो थैंक यू सो मच जजेस रिया बे देखु चना माने आमे इवन आमे दुजन भी सेम जेंस कथा उथलु जे ए मंच रे जो जो माने आसुचंती प्रथमे हम जजेस जेमती कहले कि तांकु नै कि टिके आशा रहुचि हबो कि न हबो बट आमो पिला माने आमो ड्रामेबाज माने सबु डाउट क्लियर कर दो क्लियर कर दो चंदी पहले इत्ते सुंदर परफॉर्मेंस इत्ते सुंदर तारीफ आउ तारीफ सुनिबो सबु हे गला ओ किछि परे सुनिबो चल आराम से चले जो पिंकी पिंकी डांस सारी रे कि जागर बस जागर जोरदार ताली हे जाओ ग्लिम्स देखिला परे वर्तमान दर्शक भावुथबे कि जोति पई से माने एत्ते दिन धरि के अपेक्षा करिचोंती आ जजेस माने समस्तंकु बाछिचोंती माने ड्रामा नौटंकी आ नखरा देखिबा जो बाकी थिला एबे आरंभ होबो एक्जेक्टली जेमते हमर टिके पूर्वरो आमो जजेस माने कहिले जे आर्टिस्ट होबा पई हेले गोटे परफेक्ट कलाकार होबा पई हेले बहुत किछि जिंस रहिबा दरकार तो आमो जजेस मानको कहबा अनुसार आमो ड्रामेबाज भी निजकु सेतिकी रेडी करचोंती जे से माने तांको भितरे डांस तांको भितरे एक्ट फाइटिंग एत्ते जिनस भरपूर माने कोंदना कंप्लीटली गोटे ड्रामेबाज पैकेज हे के आसीचंती ए मंच को तो एबे टाइम से मानंकु आमे देखिबु केते सुंदर भावरे से माने ड्रामा करि पाउचंती किंतु ता पूर्वरु जो माने समस्ते एठी के आसचंती आई नो के मिलियन ऑफ इमोशंस थिवा नर्वसनेस थिवा कॉन्फिडेंस भी थिवा समस्तंकु आमो दी जणक तरफरु ऑल द बेस्ट बढ़िया से परफॉर्म करिवो जहां खाई पी के आछु जहां टेंशन पाठ पढ़ सब घर छाड़ दी किंतु तमो एनर्जी अछि कि नहीं केते नर्वस अछु मु सेटा बे क्लियर कर देबी टीम धमाका आर यू रेडी आर यू रेडी ओके केही काटो कम नांती तले देरी न करकी आरंभ करबा आजिरो ड्रामा आ फास्ट के आसीबेली फास्ट के आसीबेनी कारण एमानुंकु आमे टिके समय दबो कना अभिनय करिया पई हेले बे गोटे पोशाक निहाती दरकारिया तो एमानुंकु देखी के जते सुंदर सुंदर माने लाइक पिंक पिंक एंड रेड रेड आम मैंने जमती अच्छु तो एमाने भी सुंदर आसीजे चरित्र माने को चरित्र आसिक आम जजेस मानक आपण समस्त को खुशी करेबे अभिनय माध्यम रे तो आमे समानुंकु एबे दबु सही समय जो समय रे सेमाने निजोकु करिबे रेडी सो आम कंटेस्टेंट माने माने आम ड्रामेबाज माने रेडी हे जाय चंदी विभिन्न प्रकार चरित्र माने तांको देखिले लागुची
ସମସ୍ତେ ଏଇଠି ଆଟ୍ ଏ ଟାଇମ୍ ପର୍ଫର୍ମାନ୍ସ ଯଦି ଆମେମାନେ ଦେଖିଦେଉ, ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ଏତେ କ୍ୟୁଟ୍ ଦେଖାଯାଉଛନ୍ତି। ସୋ ଆମ ଡ୍ରାମେବାସ୍ ରେଡ଼ି, ଆମ ଜଜେସ୍ ରେଡ଼ି, ରିୟା ବି ରେଡ଼ି, ମୁଁ ବି ରେଡ଼ି, ଆପଣମାନେ ବି ରେଡ଼ି। ତାହେଲେ ଡେରି କରିବାନି, ଆରମ୍ଭ କରିବା ଆଜିର ଏପିସୋଡ଼। କିନ୍ତୁ ଗୋଟେ ଜିନିଷ, ଯେଉଁଟାକି ଆଜି ହେଉଛି ଗାଲା ରାଉଣ୍ଡ, ଆପଣ ସମସ୍ତଙ୍କୁ କହିବୁ କି ଗାଲା ରାଉଣ୍ଡରେ ଦୁଇଟା ପାର୍ଟ ଅଛି। ଗୋଟେ ପାର୍ଟରେ ସେମାନେ ଦୁଇ ଜଣ ହେଇକି ଡୁଏଟ୍ ପରଫର୍ମାନ୍ସ ଦେବେ, ଆଉ ଗୋଟେ ପାର୍ଟରେ ସେମାନେ ଗ୍ରୁପ୍ ପରଫର୍ମାନ୍ସ ଦେବେ। ତ ପ୍ରଥମେ ଆମେ ଟିମ୍ ଧମାକା ପାଖକୁ ଯିବୁ। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି, ମୁଁ ତ କାହାକୁ ବି ଚିହ୍ନି ପାରୁନି। ରିୟା, ତମେ ଚିହ୍ନି ପାରୁଛ କାହାକୁ? ବିଲକୁଲ ଚିହ୍ନି ହଉନି, ଆଣ୍ଡ ଫୁଲ୍ ଅଫ୍ ଏକ୍ସାଇଟମେଣ୍ଟ। ତ ଆଉ ଜମା ଅପେକ୍ଷା କରି ହବନି କି କିଏ କ'ଣ କରିବ। ମତେ କୁହ କି ଏବେ ଏମାନଙ୍କ ପଟରୁ କିଏ ଆସିବ? ଏବେ ଆଙ୍କ ଟିମ୍ରୁ ଆସିବେ ୟଶମନ୍ତ, ଶୁଭଲକ୍ଷ୍ମୀ। बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त। नहीं तुझको कोई होश होश, नहीं तुझको कोई होश होश, उस पर जो बन का जोश जोश नहीं तेरा। हेलो तेजस, नमस्कार। हेलो प्रिया मैडम, तू चीज बड़ी है मस्त मस्त, तू चीज बड़ी है मस्त। माने मो चीज बड़ी है मस्त मस्त गीतटा आपन को केमिति लागिला? आपन भाबुचंत कि मु आपन को कमेंट करची? सॉरी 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 सॉरी, मु ए समस्त नारी जाति को मोर गोटिया आखिरे देखे। आ छाड़ छाड़ ଆକ୍ଚୁଆଲି ମାଇ ନେମ୍ ଇଜ୍ ଶଙ୍କର ପ୍ରସାଦ, ସର୍ଟକଟ୍ରେ ଏସ୍ପି। ମୁଁ ହେଉଛି ଏଇ ଶଙ୍କର ଗ୍ରୁପ୍ ଅଫ୍ କମ୍ପାନୀର MD, ୟାନି କି ବସ୍। ହେଲେ ସାର୍, ମୁଁ ସିନା ଏ କମ୍ପାନୀର ବସ୍, କିନ୍ତୁ ମୋ ଘରେ ମୋ ବସ୍ ହେଲେ ମୋ ୱାଇଫ୍। ମୋ ନାଁଟା ସିନା ଶଙ୍କର, କିନ୍ତୁ ତାଣ୍ଡବ କରେ ସେ, ନା ତଲୱାର କି ଧର ସେ, ନା ଗୋଲି କି ବାର ସେ। ସବ ଆଦମୀ ଡରତେ ହେ ସିର୍ଫ ପତ୍ନୀ କି ଆୱାଜ ସେ। ଆରେ ସୀତମ ସାର୍, ଇଏ ଦେବୁ ସାର୍, ଠୋକ ତାଲି। ଆପଣଙ୍କ ଲାଇଫରେ କ'ଣ ଏମିତି କିଛି ଘଟୁନି? ଇଏ ଗୋଟେ ଫୋନ୍ କଲାମ, ଦେଖିଦେବା। ଆସିଗଲା ଚୁଡ଼େଲ ର ନାଁ ଧରୁ ଧରୁ ମିସ୍ ଚୁଡ଼େଲ ର କଲ୍ ଆସିଗଲା। ହ୍ୟାଲୋ, କୁହ ପ୍ରାଣେଶ୍ୱରୀ, ମୋ ମନର ବନେଶ୍ୱରୀ, ତମ ଡ୍ରେସ୍ ର ଦୁଇଟା ବଟମ୍ ଛିଡ଼ି ଯାଇଛି, ମୁଁ ଗଲେ ସିଲେଇ କରିବି। ଓକେ ଡାର୍ଲିଂ, ବାଏ, ସି ୟୁ। ଓହୋ, ଘରେ ନାଗିନ, ଅଫିସ ମେ ବି ନାଗିନ। ଗୁଡ୍ ମର୍ଣ୍ଣିଂ ସାର୍। ୟେ କ୍ୟା ଆନେ କା ବକ୍ତେ ନାଗିନ? ସରି ସାର୍, ହେଲେ ସାର୍ ନାଗିନ ନୁହେଁ, ଚାଖ। ଚାଖ ମାନେ କ'ଣ? ଚାଖିବି? ନୋ ସାର୍, ମୋ ନାଁ ଚାନ୍ଦିନୀ ଖଟୁଆ, ମାନେ ଚାଖ। ଚା ମାନେ ଚାନ୍ଦିନୀ, ଖ ମାନେ ଖଟୁଆ। ଓ ଚାନ୍ଦିନୀ ଖଟୁଆ ତ? ହଁ। ଆଚ୍ଛା ଚାଖ, ସରି ଚାନ୍ଦିନୀ, ତମେ ଅଫିସକୁ ଏତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କାହିଁକି ଆସିଛ? ତମ ମମି କ'ଣ ତମକୁ ଗାଳି କରୁନାହାନ୍ତି? କରୁଛନ୍ତି ସାର୍, ଆଉ ମମି ମତେ ଆଜି ଗାଳି କରି କହିଲା, ଆଉ ଦିନେ ଯଦି ମୋ ଡ୍ରେସ୍ ପିନ୍ଧିଛୁ ତ ମୁହଁ ଫଟେଇ ଦେବି। ଏ ଡ୍ରେସ୍ ତମର ନୁହଁ, ତ
तम्मा मम्मी कर बढ़िया बढ़िया ना एक्चुअली बढ़िया कथा जियो चढ़े एटी 22 इंचिया माँ चढ़े सेटी स्कूटी आउ जियो कहुची मते 17 टेनी माँ कहुची मो 16 स्वीटी आला अच्छा तुम माँ नाटा कौन छोटिया भाई अच्छा चांदनी आसल आस मु देखुची तमें सबुदिन नुआ नुआ ड्रेस पिंधुच ब्रांडेड जोता भी पिंधुच आउ दामी मोबाइल भी धरच किंतु किंतु मु तुमको मासिक जितक दरमा दौर से सबुरे एतटा मेंटेन करबाटा असंभव तेबे तमें चलच केमिति सर आपण मते मासक 4000 टका दरमा दियंती दियंती कि नै हां सेतिक पर मोर स्कूटी खर्च को नियंटा आउ रहला सर मु चालू छी केमिति सर मो प्रा एक्स्ट्रा इनकम अछि एक्स्ट्रा इनकम माने माने हला मु सब लोकन क सहित बाजी पकाए आउ से बाजी रे मु जीते ता माने जुआ खेल भाभी नियंतु सेई भलिया सर सॉरी सर चाहिए मो सहित ट्रायल ने खेली परिबे काई तमे एमति की खेल खेलो की सर मो बिका कहि दे परिबे भीतर अपन कौ रंग रे जाडी पिंदे जंदे आउ जे न कहि परलो 1000 टका देबे आउ जदी मो कहि देली मो तमे 1000 टका देबी रहिला बाजी पक्का रहिला त पक्का रहिला पक्का सर कौन सर कौन कहू ना सर कोई भी अरे कौन कहू ना सर कोई भी अरे कहू ना अपन जे नल्ले रंगर चली पिंदे चंदी हरि गला तमे काडो काडो ओ बाजी बजले काडो दे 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 जल्दी जो सेमिति कहबे नि सर बाजी माने प्रमाण आगे प्रमाण देखा तो प्रमाण प्रमाण तो देखु ना किए मना करछ देखो नील रंगर चढ़ी काढ़ काढ़ मो बाजी पछड़ा काढ़ ओके सर मो हारी गली हेले आपण मते कि 4000 टका दियंतु होला 4000 टका काहे कि तमे ओ संगे चीटिंग करछ नाही सर आपण को वाइफ मो सहित बाजी पकेई थिले आ कहि थिले मो स्वामी को जदि पैंट खोली दबो मु तमको 5000 टका देबी मु त से बाजी रे जीती गली अबिका तम स्त्री से डोर पाखरे 5000 टका धरि ठियाई चंदी सीरियसली तमे जहा आज परफॉर्मेंस दला मे रियर मोर बसी बसी हसी हसी गड़ी जाइचु तो आमो दि जणन को हालत जदि एंती ताले ओडिसा रो दर्शक प्रथम एपिसोड रो प्रथम परफॉर्मेंस देखी केत्ते हसुथिबे किंतु आमो जजेस मन को केत्ते भल लागला कि आमो जजेस माने बहुत हसुथिले दि जण परफॉर्मेंस बहुत बढ़िया रहला फास्ट जदि प्रथम परफॉर्मेंस जदि एत्ते बढ़िया लेवल को गला मु भाबुची आजिर कंपटीशन बहुत तगड़ा हबो आउ सबुड़ बड़ कथा हला होची स्क्रिप्टटा बहुत सॉलिड थिला मते तो बहुत माने ओवर सैटिस्फाइड यशवंत एत्ते सुंदर भाव डायलॉग मन रखिछंती एंड शुभलक्ष्मी जो आसिले एंट्री कला परे आमर जो सब्जेक्ट आहुरी ऊपर को पळेला एवं गोटे क्लाइमैक्स रे एत्ते सॉलिड भाव में पहुँचला मु माने ओवर प्लीज दी जण गॉड ब्लेस यू तमे तम जीवन बहुत आगू बढ़िबो ऑल द बेस्ट थैंक यू प्रिया कोऑर्डिनेशन बहुत बढ़िया था एंड एज रीतम सेड कि स्क्रिप्ट वाज वेरी नाइस तो भल स्क्रिप्ट को जब भल भल पिला माने आर्टिस्ट माने परफॉर्म करती आहुरी बढ़िया लगे देखा पेंका सो जस्ट बिकॉज इट वाज अ फर्स्ट परफॉर्मेंस माने एक्सपेक्टेशंस जा थला जाओ थैंक यू सो मच एक्सपेक्टेशंस बिल्कुल भांगी ना एंड इट वाज वेरी नाइस बहुत थैंक यू दे भाई शुभलक्ष्मी तुम्हार अभिनय मत बहुत भल लगे तुम गोटे प्रोब्लेम अच्छी डायलॉग कहार मैंने प्रोब्लेम अच्छी आ जसवंत धन्यवाद तुम अभिनय मत बहुत भल लगला
ତୁମେ ଗୋଟେ ଜାଗାରେ ପଞ୍ଚ ମିସ୍ କରିଛ। ସେ ଗୋଟେ ଜାଗା ହେଉଛି ଯେ ଯେତେବେଳେ ତୁମକୁ ଶୁଭଲକ୍ଷ୍ମୀ କହିଲେ ଯେ ତୁମେ ସାର୍ ଆପଣ କେଉଁ ରଙ୍ଗର ଚଢ଼ି ପିନ୍ଧୁଛନ୍ତି ମୁଁ କହିଦେବି, ଡାଇଲଗ୍ ସରିଥାନ୍ତ ତୁମେ ରିଆକ୍ସନ୍ ଦେଇଥାନ୍ତ। ସିଏ କହିଲେ ସାର୍ ଆପଣ, ତୁମେ ରିଆକ୍ସନ୍ ଦେଇଦେଲ, ସେ ଗୋଟେ ଜାଗା ତୁମେ ମିସ୍ କରିଛ। ବାକି ଓଭରଅଲ୍ ବହୁତ ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିଛି। ବର୍ତ୍ତମାନ ଏମାନଙ୍କ ପରଫର୍ମାନ୍ସ ପାଇଁ ଦେଖିବା ଜଜେସ୍ ମାନେ କ'ଣ କେତେ ମାର୍କ ଦେଉଛନ୍ତି। ଶ୍ରୀତମ ଭାଇ, ଏଇଟା ହେଉଛି ୟଶବନ୍ତଙ୍କ ପାଇଁ ନାଇଁ, ଏବଂ ନିଶ୍ଚିତ ଭାବରେ କହିବି ଶୁଭଲକ୍ଷ୍ମୀ ଏତେ ସୁନ୍ଦର ଭାବେ 50 ମଧ୍ୟ ଦେଇଛନ୍ତି। ଯଦିଓ ତାଙ୍କ ଡାଇଲଗ୍ ତାଙ୍କଠୁ କମ୍ ଥିଲା, କିନ୍ତୁ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ନାଇଁ ନାଇଁ ବଢ଼ିଆ ବଢ଼ିଆ କଥା। ପ୍ରିୟା, 8 ପାଇଁ ଦୁଇ ଜଣଙ୍କ ପାଇଁ ଥ୍ୟାଙ୍କ ୟୁ। ତେବେ ଏଇଟା ହେଉଛି ଯଶବନ୍ତ ପାଇଁ 8, ଏଇଟା ହେଉଛି ଶୁଭଲକ୍ଷ୍ମୀ ପାଇଁ 7। ଓକେ, ଆମ ଡ୍ରାମେବାସ୍ ମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଆମ ପାଖରେ ଅଛନ୍ତି, ତ ଆମେ ସେମାନଙ୍କ ପାଖରୁ ଟିକେ ପଚାରି ବୁଝିବୁ ଡିରେକ୍ଟଲି କେମିତି ଲାଗୁଛି ତାଙ୍କ ପିଲାମାନେ ଏଇଠି ପରଫର୍ମାନ୍ସ ଦେଲାବେଳେ। ସୋ ତମ ସହିତ କିଏ ଆସିଛନ୍ତି? ୟଶବନ୍ତ ବାବା ମାମା ଆସୁଛନ୍ତି। କେତେ ଦୁଃଖରେ ସେ କହୁଛି, ବାବା ମାମା କୋଉଠି ଅଛନ୍ତି? ନମସ୍କାର। ବାବାଙ୍କୁ ଆଗ ପଚାରିବା, ପୁଅକୁ ଷ୍ଟେଜ୍ ଉପରେ ପ୍ୟାଣ୍ଟ ଖୋଲିବାରେ ଦେଖି କେମିତି ଲାଗିଲା? ସମସ୍ତଙ୍କୁ ତ ହସ ଲାଗିଲା, ମତେ ବି ହସ ଲାଗିଛି। ସାର୍ ଆପଣ ହସିଲେ ତ? ହଁ, ମନ ଖୋଲି ହସିଛନ୍ତି ତ? କିନ୍ତୁ ଜଗଦୀଶ ସାର୍ ତ ସବୁ ଯାକ କରେଇଛନ୍ତି ଯାହାକି ଆମେ ସମସ୍ତେ ହସିବା ପାଇଁ। ଆଉ ଦେବୁ ସାର, ଆମର କଳ୍ପନା ଦିଦି, ଏ ଦୁଇ ଜଣ ତାକୁ ଆଜି 9% ନେଇଯାଇଛନ୍ତି। ମୁଁ ତ ଭାବିଥିଲି 1% ବି ହବନି ବୋଲି। ପ୍ରଥମେ ତ ମୁଁ ସାର୍ଥକ ଚ୍ୟାନେଲକୁ ଧନ୍ୟବାଦ ଦେବି କି ତାଙ୍କର ଇଏରେ ଆଜି ପିଲାମାନେ ଏଇ ମଞ୍ଚରେ ପହଞ୍ଚି ପାରିଛନ୍ତି। ଆଉ ବାକି ରହିଲା ତାର ପରଫର୍ମାନ୍ସ, ମୋତେ ତ ସେମିତି ଭଲ ଲାଗିଲା, ବାକି ଜଜେସ୍ ମାନେ ଯାହା ଡିସାଇଡ୍ କରିବେ ସେଇଟା ହିଁ ସବୁ ଫାଇନାଲ। ବହୁତ ବଢ଼ିଆ, ଥ୍ୟାଙ୍କ ୟୁ ସୋ ମଚ୍। ପ୍ୟାରେଣ୍ଟସ୍ ମାନଙ୍କର ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଥିଲା, ଆଗକୁ ବି ବହୁତ ରହିବ। ଠିକ୍ ଅଛି, ଥ୍ୟାଙ୍କ ୟୁ ସୋ ମଚ୍, ତମ ଦୁଇ ଜଣଙ୍କୁ ଅଲ୍ ଦ ବେଷ୍ଟ। ସୋ ପ୍ଲିଜ୍ ନିଜ ଜାଗାରେ ଯାଇକି ବସିଛ। ବର୍ତ୍ତମାନ ୱେଲକମ୍ କରିବା ଆମର ନେକ୍ସଟ ମାନେ ପଟାକା ଟିମ୍ରୁ ସ୍ନେହାଶିଷଙ୍କ ସହିତ ଭୂମିକାଙ୍କୁ। ଗୋଟେ ଜୋରଦାର ତାଳି ହେଇଯାଉ ସେ ଦୁଇ ଜଣଙ୍କ ପାଇଁ। ବାପା ନା ଧରି ଡାକିଆ ତୁ କଣ ବାପର ନା ଧରିକି ଡାକୁଛୁ କିରେ? ଖବରଦାର ବାପା, ତ ଠେକୁଆ ବୋଲି ଡାକିବନି ମା କୁ। ଏ ତମ ମୋ ରାମଶାଳା ପରି, ମୁଁ ତମକୁ କେବେ ରାମଶାଳ ଲେଖିଛି? ଦେଖୁଛନ୍ତି ଜଜେସ୍, ଏ ତୋକାକୁ ବୁଝାଇ ଦିଅନ୍ତୁ ମୁଁ ସେ ତା ମମିର ସ୍ୱାମୀ, ହେଲେ ତାର ଜନ୍ମ କଲା ବାପ। ମୁଁ କଣ ମନ କରୁଛି ନା ଡିଏନ୍ଏ ରିପୋର୍ଟ ମାଗୁଛି? ବହୁତ ଗପୁଛୁ ତ, ତୁ ମୋ ଉପରେ ଯେତିକି ଧ୍ୟାନ ଦଉଛୁ କାଇଁ ପାଠ ପଢା ଏପରି ତ ସେତିକି ଧ୍ୟାନ ଦବୁନୁ? ସବୁ ତମରି ଭୁଲ। କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ମୋ ଭୁଲ? ବାପ ସାମ୍ନାରେ କହୁଛୁ ମୋ ଭୁଲ? ହଁ, ତମେ ପିଲାରେ ପାଠରେ ଧ୍ୟାନ ଦେଲାନି ବୋଲି ମୁଁ ଆଜି ମୋର ହୋମୱାର୍କ ଠିକ୍ସେ କରିପାରୁନି। ତମ ନା କିଏ ଗଣେଶ ଦେଇଥିଲା କହିଲ? କହିଲ ତମ ନା କିଏ ଗଣେଶ ଦେଇଥିଲା? ମୋ ନା? ମୋ ନା ପରା ମୋ ଅଜା ଦେଇଥିଲା, ଆଜା ଦେଇଥିଲା। ସବୁ ତାଙ୍କରି ଭୁଲ। ସେଇଦିନ ଦିଦି ମୋତେ ହୋମୱାର୍କ ଦେଇଥିଲେ, ପ୍ରଶ୍ନ ଥିଲା ଆଗେ ଆମେ ପିଜୁଳି ମାରି ଦେଖୁ, ତାପରେ ଆମେ ଘଡ଼ ଘଡ଼ ଶବ୍ଦ ଶୁଣୁ, ତାର କାରଣ କ'ଣ? ତମେ ଉତ୍ତର କ'ଣ ଲେଖିଦେଲ ନା? କ'ଣଟା ଭୁଲ କଲି? ନାଇଁ ନାଇଁ ନାଇଁ, ମୁଁ କ'ଣଟା ଭୁଲ କଲି ତୁ ମୋତେ ଟିକେ କହିଲୁ। ମୁଁ ଉତ୍ତର ଲେଖିଲି, ଆମ ଆଖି ଆଗରେ ଅଛି ବୋଲି ଆମେ ଆଗ ବିଜୁଳି ମାରିବା ଦେଖୁଛେ, ଆଉ ଆମ କାନ ପଛରେ ଅଛି ବୋଲି
ଆମେ ପଛରେ ଘଡ଼ି ଘଡ଼ି ଶବ୍ଦ ଶୁଣୁଛେ, କଣଟା ଭୁଲ କଲି ମୁଁ କହିଲୁ? ଜାଣିଛ ଦିଦି, ମୋର ଗାଲ ବଡ଼ିକି ଲାଲି ପକେଇଦେଲେ ସେଇଥିପାଇଁ ପରା। ଭଲ କଲେ ସେ ବେକାରିଆକୁ ତାର ମୋ ଆଗରେ ନ କପିବି, ସିଧା ସ୍କୁଲକୁ ଯା। କେମିତି ଯିବି, ହୋମୱାର୍କ ତ କରିନି, ଟିକେ କହିଦିଅ ନା। ହୋମୱାର୍କ କି କରିନୁ, ଯା ଯା ତୋ ବୋଉ କହିବୁ ଯା, ମତେ କହିଲେ ମୁଁ କ'ଣ ଖେଳିବି। ବୋଉ ପରା ମର୍ଣ୍ଣିଂ ୱାକ୍ ଯାଇଛି। ଆଚ୍ଛା, ତୋ ବୋଉ ମର୍ଣ୍ଣିଂ ୱାକ୍ ଯାଇଛି, ଧନ୍ୟ କହିବ ତୋ ବୋଉକୁ। ମୋ ଦ୍ୱାରା ସେ ହୋମୱାର୍କ ଫୋମୱାର୍କ କିଛି ହେଇପାରିବନି, ତୁ ସିଧା ସ୍କୁଲକୁ ଯା। ବାପା, ଦିଦି କହୁଥିଲେ ଯେ ଦିଦି ତମ ବିଷୟରେ ମାନେ ଠିକ କହୁଥିଲେ। ହଇରେ, ତମ ଦିଦି ମୋ ବିଷୟରେ କ'ଣ କହୁଥିଲେ କିରେ? ଦିଦି କହୁଥିଲେ କ'ଣ କହୁଥିଲେ? ଦିଦି କହୁଥିଲେ ଛୋଟୁ ଛୋଟୁ ଛୋଟୁ। ଆରେ ଫେରି ଆସିଲି ଯେ, ସ୍କୁଲ ଗଲିନି।
ସ୍କୁଲ ବସ୍ରେ ଦିଦି ଦେଖାହେଲେ, ମୋ ହୋମୱାର୍କ ଦେଖିଲେ, କହିଲେ ତୋ ବାପାକୁ ଧରିକି ସ୍କୁଲକୁ ଆ। ଆଚ୍ଛା, ଏତେ ଦିନ ପରେ ତାହେଲେ ତୋ ଦିଦି ମୋ ଟ୍ୟାଲେଣ୍ଟକୁ ପୁରା ଜାଣିପାରିଲେ। ଜାଣିପାରିଲେ ମାନେ ଦିଦି କହିଛନ୍ତି ଆଜି ମୋ ଜାଗାରେ ତମେ ସ୍କୁଲକୁ ଯାଇ କାନ ଧରି ବେଞ୍ଚ ଉପରେ ଠିଆ ହେବ, ପୁଣି ଖରାରେ କୁକୁଡ଼ି ବସିବ। ବହୁତ ହି ବଢିଆ, ମାନେ ଦି ଜଣ ଯାକ ଏତେ କ୍ୟୁଟ ଦେଖାହଉଛନ୍ତି। ବାପା, ମତେ ଏମିତିଆ ବାପା ଦରକାର, ଆଉ ମତେ ଏମିତିକା ଛୁଆ ହିଁ ଦରକାର। ଚାଲ ନେଇକି ଏଇଠୁ ହିଁ ପଳେଇବା। ବଟ ସିରିୟସଲି, ଗୋଟେ ଗୋଟେ ଡାଇଲଗ ଆଉ ଥରେ ଶୁଣିବାର ଅଛି। ତମେ ଯୋଉଟା କହିଲ ଛେନା ଗୁଡ଼ଟା କହିଲେ ନା, ଆଉ ଥରେ କହିଲେ ସେଇଟା ଛେନା ଗୁଡ଼ଟା କହିଲେ ନା? ଓହୋ, କେତେ କ୍ୟୁଟ! ମାନେ ସିରିୟସଲି, ତମ ଦି ଜଣଙ୍କୁ ଦେଖିକି ଆମ ହାଲତ ଏମିତି, ତାହେଲେ ଆମ ଜଜେସ୍ ମାନେ କ'ଣ ହଉଥିବ, କେତେ ହସୁଥିବେ। ସୋ ଡିରେକ୍ଟଲି ଆମ ଜଜେସ୍ଙ୍କ ପାଖକୁ ଯିବୁ। କେତେ ବଢ଼ିଆ ଲାଗିଲା ଏ ପରଫର୍ମାନ୍ସ! ମତେ ଫାର୍ଷ୍ଟ କୁହ, ଭୂମିକା ତମକୁ କେତେ ବର୍ଷ? ମ୍ୟାମ୍ ମତେ 8 ଇୟର୍ସ। ଆଚ୍ଛା, ଆଉ ସ୍ନେହାନ୍ସି 6 ଇୟର୍ସ। ମତେ ଗୋଟେ କଥା କୁହ, ମୁଁ କେମିତି 8 ବର୍ଷର ବାପା ଆଉ 6 ବର୍ଷର ପୁଅକୁ କେମିତି ଆକ୍ସେପ୍ଟ କରିବି ବାପା? ମତେ ମୋ ବାପାଙ୍କ ମୁହଁ ଦେଖାହଉଥିଲା। ଏନିୱେଜ୍, ଓଭରଅଲ୍ ଇଟ୍ ୱାଜ୍ ଅ ଭେରି ନାଇସ୍ ପରଫର୍ମାନ୍ସ ଆଣ୍ଡ ବହୁତ ବଢ଼ିଆ କୋଅର୍ଡିନେସନ୍ ଥିଲା, ବହୁତ ବଢ଼ିଆ ସ୍କ୍ରିପ୍ଟ ବି ଥିଲା, ଆଣ୍ଡ ଦୁଇ ଜଣ ଯାକ ବଢ଼ିଆ ସେ ତାକୁ ପ୍ରେଜେଣ୍ଟ କଲେ ଏଇ ଷ୍ଟେଜ୍ରେ। ଭେରି ନାଇସ୍, ଥ୍ୟାଙ୍କ ୟୁ। ସିତମ୍ ଭାଇ, ଭୂମିକା ବହୁତ ସୁନ୍ଦର ଭାବରେ ନିଭେଇଲେ ତାଙ୍କ କ୍ୟାରେକ୍ଟରଟାକୁ। ଗୋଟେ ବାପା ବୟସରେ ପହଞ୍ଚିବା ଏବଂ ସେଇ ମଠେଇ ମଠେଇ ଡାଇଲଗ୍ କହିବା ଏବଂ ଯେଉଁ କୁତ୍କୁତ ହେବା ମ୍ୟାଡ଼ାମ୍ଙ୍କ କଥା ଶୁଣିକି, ମିସ୍ଙ୍କ କଥା ଶୁଣି ଯେଉଁ କୁତ୍କୁତ ହେବା, ସେ କଥାଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ସ୍ନେହାନ୍ସିଙ୍କ ଆକ୍ଟିଂ ଦେଖିକି। ସତରେ ସୁନ୍ଦର ଆକ୍ଟିଂ କଲେ ଏବଂ ତାଙ୍କର ଭଏସ୍ ମଧ୍ୟ ସେତିକି ଲେବୁଲ୍ ପର୍ଯ୍ୟନ୍ତ ରହିଲା। ଯେଉଁ ଯେଉଁ ଡାଇଲଗ୍ରେ ଯେଉଁ ଯେଉଁ ପଞ୍ଚେସ୍ ଦରକାର, ଆମେ କଥା କହିଲା ବେଳକୁ ଯେଉଁ କଥାଟାକୁ ଆମେ ପ୍ରୁଭ୍ କରିବାକୁ ଚାହୁଁ ସେ କଥାରେ ଆମେ ବେଶୀ ଜୋରରେ କହିଥାଉ। ସେ କଥାଗୁଡ଼ାକୁ ବି ସେ ବଢ଼ିଆ ବାଲାନ୍ସ କଲେ, ବଢ଼ିଆ ହସିଲେ, ଆଉ ମଝିରେ ପଞ୍ଚେସ୍ ଗୁଡ଼ାକ ବି ବଢ଼ିଆ ଦେଉଥିଲେ। ମୋତେ ତ ମାନେ ବହୁତ ଭଲ ଲାଗିଲା ହେଉଛି ସିଆନ୍ସି, ତାଙ୍କ ଅଭିନୟ ମୋତେ ବହୁତ ବଢ଼ିଆ ଲାଗିଲା। ଦେବ ଭାଇ କ'ଣ କହିବେ? ଭୂମିକା, ତମ ଅଭିନୟ ମୋତେ ବହୁତ ଭଲ ଲାଗିଲା। ଆଉ ସିଆନ୍ସି, ତମେ 6 ବର୍ଷରୁ ଆସିକି ଏତେ ବଡ଼ ଷ୍ଟେଜ୍ରେ ତମେ ଅଭିନୟ କରୁଛ, ତମକୁ ଧନ୍ୟବାଦ। ତମେ ମୋଠୁ ସିନିୟର ହେଇଗଲ, ତ ଦୁଇ ଜଣ ଅଭିନୟ ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆମେ ଦେଖିବୁ ଏବେ ଆମ ଜଜେସ୍ ମାନେ କେତେ ବଢିଆ ମାର୍କ ଦେଉଛନ୍ତି। ପ୍ରଥମେ ଆରମ୍ଭ କରିବୁ ସୁତମ ଭାଇ। 8.5। ସ୍ନେହାନ୍ସି 8। ଓକେ, ଭୂମିକା ଆଣ୍ଡ ସ୍ନେହାନ୍ସି ଦୁଇ ଜଣଙ୍କ ପାଇଁ 8 and 8। ନଟ ବ୍ୟାଡ୍। ଦେବୁ ଭାଇ, ମୋର ମଧ୍ୟ ଦୁଇ ଜଣ ପାଇଁ 8 and 8। ଓକେ, ଆଚ୍ଛା, ମାର୍କ ତ ମିଳିଯାଇଛି, ଏବେ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। କିନ୍ତୁ ବର୍ତ୍ତମାନ ମୁଁ ଆଗ ପଚାରିବି ୟାଙ୍କ ମାମା ଯିଏ ଆସିଛନ୍ତି। ମାମା ଆସିଛନ୍ତି ନା ସାଙ୍ଗରେ? ଆଚ୍ଛା, ଏତେ କ୍ୟୁଟ୍ ପିଲାକୁ ମୁଁ କେମିତି ଘରକୁ ନେଇକି ଯିବି ମୋତେ କୁହନ୍ତୁ। ସାଙ୍ଗରେ ସେମିତି ନେଇଯାଆନ୍ତୁ, ସେମିତି ନେଇଯିବି ତ? ବହୁତ ଆକ୍ଟିଭ ହେଇଯିବ, ବହୁତ ଆକ୍ଟିଭ ହେଇଯିବ। ଆଉ କନ୍ଦା କାନ୍ଦି କରିବେନି ଆପଣ? ନା, କାନ୍ଦିବିନି, ଆପଣ ପାଖରେ ତ ରହିବେ ନା, ମୋ ପାଖରେ ଗୋଟେ ପିସ୍ ଅଛି ବୋଧେ। ନାଇଁ ନାଇଁ, ପିସ୍ ନାହିଁ, ୱାନ୍ ପିସ୍। ହଇରାଣ କରୁଛନ୍ତି ଘରେ? ନାଇଁ ନାଇଁ, କିଛି ନାହିଁ। ହଇରାଣ ବି କରୁନାହାନ୍ତି ତାହେଲେ କ'ଣ ପାଇଁ ଛାଡ଼ିବେ? ବହୁତ ଚୁଲବୁଲି। ବହୁତ ଚୁଲବୁଲି ତ? ହଁ, ଚଳିବ, ଆମେ ସମସ୍ତେ ଚୁଲବୁଲି। ମାଆଙ୍କୁ କେମିତି ଲାଗିଲା? ବହୁତ ଭଲ ଲାଗିଲା, ଛୋଟ ପିଲାଟିଏ ବହୁତ କଷ୍ଟ କରିଛି। ବହୁତ କଷ୍ଟ କରିଛି? ହଁ, ଓଡ଼ିଆ ପଢ଼ି ଜାଣିନି, ଶିଖି ଶିଖିକିରି ସେ କହିଛି। ଆପଣ କେତେ ଚେଷ୍ଟା କରିଛନ୍ତି ତା ପାଇଁ? ବହୁତ କଷ୍ଟ କରିଛି। ଆପଣ ନିଜକୁ ଯଦି ଏମିତି ରୂପରେ ଡାଇଲଗ୍ କହୁଥିଲେ ଆପଣ? କିଛି କହୁନଥିଲି, ଏବେ ବି ମୁଁ କହିପାରୁନି। ତାହେଲେ ମ୍ୟାଡ଼ାମ୍, ଏଇଠି ଗୋଟେ ପଜ୍, ସେଇ ସେମ୍ ଡାଇଲଗ୍, ତା ଭିତରୁ ଗୋଟିଏ ଡାଇଲଗ୍ ଆପଣ କୁହନ୍ତୁ। ଛେନା ଗୁଡ଼ଟା କହିଲେ ନା? ବା ବା ବା। ସୋ ଏବେ ଭୂମିକାଙ୍କ, ତମ ମାମା ନା ତମ ପାପା କିଏ ଆସିଛନ୍ତି? ଦୁଇ ଜଣ ଯାକ ଆସିଛନ୍ତି। ସୋ ସାର୍, ନମସ୍କାର। ନମସ୍କାର। ଆପଣ ଏମିତି ରୂପରେ, ଆପଣ ମାନେ ଯେତେବେଳେ ଆଗକୁ ଯିବେ ବୟସ ହେଲେ, ମତେ ଲାଗୁଛି ଆପଣ ଏମିତି ଦେଖାଯିବେ, ତାଠୁ ଭଲ ଦେଖାଯିବେ। ସେ କଥା ତ ଆଗକୁ ଗଲେ ହିଁ ଜଣାପଡ଼ିବ, ଏବେ ଜଣା ପଡ଼ିବନି। କିନ୍ତୁ ସେ ଛୋଟ ଛୁଆ ହିସାବରେ ଏଇଭଳିଆ ମେକଅପ୍ ନେଇ ଆକ୍ଟିଂ କରିବା ବହୁତ କଷ୍ଟ। ଏଇ ଯେଉଁ ଆକ୍ଟିଂ ସେମାନେ ଆଜି କରିଛନ୍ତି ଏଠି, ସେଥିପାଇଁ ଆମର ଦୁଇ ଜଣ ଯେଉଁମାନେ ଡ୍ରାମା ଶିଖାଉଥିଲେ ଦି ସାର୍, ସେ ସାର୍ଙ୍କୁ ଆମେ ଆମ ତରଫରୁ ନତମସ୍ତକ ହେଇଯାଉଛୁ, କାରଣ ସେମାନଙ୍କର ପ୍ରଚେଷ୍ଟାରେ ସେମାନେ ଆଜି ଏଠି ଠିଆ ହେଇଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ତମ ଦୁଇ ଜଣଙ୍କୁ କହିବି ଯାଇକି ଚୁପ୍ ଚୁପ୍
ନିଜ ଜାଗାରେ ବସିଯାଅ। ହସ ଏଇ ମଜା ଏଇ ଖୁସି ରହିବ ନେକ୍ସଟ ଏପିସୋଡରେ। ଟିଲ୍ ଦେନ୍ କିପ୍ ୱାଚିଂ ଡବଲ ରେଜଲ୍ଟ ପ୍ରେଜେନ୍ସ ଓଡ଼ିଶାର ବେଷ୍ଟ ଡ୍ରାମା ସିଜନ 2 କୋ ପାର୍ଟ ବାଇ ଡାଜଲର ଇଟର୍ନା ସ୍ପେଶାଲ ପାର୍ଟନର ଗୋଲ୍ଡ ୱିନର ରିଫାଇନ୍ଡ କୁକିଂ ଅଏଲ। ये क्या आने का वक्त है नागिन? सॉरी सर, हेलो सर, मोना नागिन नुए चाखा। चाखा? माने कौन? चाखी भी? नो सर, मोना चांदनी खटवा, माने चाखा।